କେବେ କାମେ ଆଇବା ସମ୍ବଲପୁର ଫ୍ଲାଏଓଭର ବନାବାର ବଛର ବଛର ପରେ ବି କାମେ ନେଇ ଆଇବାର ଟ୍ରାଫିକ୍ ସମସ୍ୟାତି ଛଟପଟ ହେଉଛନ୍ ସମ୍ବଲପୁର ସହରବାସୀ ସିଆଡ଼େ ସବୁଥର ଜଲ୍ଦି କାମେ ଆଇବା କହିକିନା ଠକୁଛନ୍ WODC ଅଧ୍ୟକ୍ଷ ଅସିତ ତ୍ରିପାଠୀ ତଥା ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା କେବେ କାମେ ଆଇବା ସମ୍ବଲପୁର ଫ୍ଲାଏଓଭର କେବେ ଦୂର ହେବା ସମ୍ବଲପୁର ସହର ନେଟ୍ ଟ୍ରାଫିକ୍ ସମସ୍ୟା ସମ୍ବଲପୁର ବାସୀଙ୍କୁ ଫି ଦିନ ଠକୁଛନ୍ WODC ଅଧ୍ୟକ୍ଷ ୱିଦିନ୍ ୱାନ୍ ମନ୍ଥ ଏ ଫ୍ଲାଏଓଭରର ଏଟାକୁ କାର୍ଯ୍ୟକ୍ରମ କରାଯାଇପାରିବ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଷ୍ଟେଟ୍ ତରଫରୁ ବିଧିବଦ୍ଧ ଭାବରେ ଅବଗତ କରେଇବୁ ୱିଦିନ୍ ଟୁ ମନ୍ଥସ୍ ଆମେ ଆମର ଲ୍ୟାଣ୍ଡ ପାଇଲା ପରେ ସେ ସର୍ଭିସ୍ ରୋଡ଼ଟା କରିଦେଲା ପରେ ଆମେ ଫ୍ଲାଏଓଭର ତ ରେଡି ହେଇଯାଇଛି ଶୁଣିଲେ ତ ଏନ୍ତା ମିଚ୍ ପ୍ରତିଶ୍ରୁତି ଦେଇକିନା ସମ୍ବଲପୁର ବାସୀଙ୍କୁ ଠକି ଚାଲିଛନ୍ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ତଥା WODC ଅଧ୍ୟକ୍ଷ ଅସିତ ତ୍ରିପାଠୀ ସମ୍ବଲପୁର ଫ୍ଲାଏଓଭର କେବେ କାମେ ଆଇବା ପ୍ରଶ୍ନ କଲେ ସବୁବେଳେ ସେ ସମାନ ଉତ୍ତର ଦେଉଛନ୍ ସବୁଥର ଅସିତ ତ୍ରିପାଠୀ କହୁଛନ୍ ମାସେ ଭିତରେ ଫ୍ଲାଏଓଭର କାମେ ଆଇବା ହେଲେ WODC ଅଧ୍ୟକ୍ଷଙ୍କର ପ୍ରତିଶ୍ରୁତି ମିଚ୍ ବୋଲି ପ୍ରମାଣିତ ହେଇଛି ଯେତେବେଳେ କି ଏତେ ବଛର ପରେ ବି ସମ୍ବଲପୁର ସହରେ ଥିବା ଫ୍ଲାଏଓଭର କାମେ ନେଇ ପାରିଲା ଯାହାର ଲାଗି ଯାତ୍ରୀମାନେ ଭିନ୍ ଭିନ୍ ଅସୁବିଧାର ସାମ୍ନା କରୁଥିବାର ବେଳକେ ଟ୍ରାଫିକ୍ ସମସ୍ୟା ଲାଗି ଛୋଟ ବଡ଼ ଦୁର୍ଘଟଣା ହେଉଥିବାର ଦେଖିବାକୁ ମିଳୁଛି ମୁଁ ୱାର୍କ ସେକ୍ରେଟାରୀ ସାଙ୍ଗେ କଥା ହେଇଛି ଆଜିକାଲି ଭିତରେ ଏଇ ଏଇ ସପ୍ତାହରେ ସେଟା ସାଙ୍କ୍ସନ୍ ହେବ ସପ୍ତାହରେ ସାଙ୍କ୍ସନ୍ ହେଲା ପରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା କଲି ୱାର୍କ ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା କଲି ୱିଦିନ୍ ୱାନ୍ ମନ୍ଥ ଏଇ ଫ୍ଲାଏଓଭରର ଏଟାକୁ କାର୍ଯ୍ୟକ୍ରମ କରାଯାଇପାରିବ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଷ୍ଟେଟ୍ ତରଫରୁ ବିଧିବଦ୍ଧ ଭାବରେ ଅବଗତ କରେଇବୁ ଆଉ ଯାହା ସବୁ ଅନ୍ୟାନ୍ୟ ସମସ୍ୟା ତାଙ୍କର ଗୋଟେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ସେ କହିଲେ ମୁଁ ସେଟା ତାଙ୍କୁ ସାଙ୍କ୍ସନ୍ ଡେଫିନେଟଲି କରିବି ୱିଦିନ୍ ଟୁ ମନ୍ଥସ୍ ଆମେ ଆମର ଲ୍ୟାଣ୍ଡ ପାଇଲା ପରେ ସେ ସର୍ଭିସ୍ ରୋଡ଼ଟା କରିଦେଲା ପରେ ଆମେ ଫ୍ଲାଏଓଭର ତ ରେଡି ହେଇଯାଇଛି ତାକୁ କେମିତି କାର୍ଯ୍ୟକ୍ରମ କରାଯାଇପାରିବ ତେଣୁ ଆମେ ଚେଷ୍ଟା କରିବା ମାସଟା 30 ଦିନର ଗୋଟେ ମାସ କି 300 ଦିନର ଗୋଟେ ମାସ ସେଇଟା ସେହି କହିପାରିବେ କିନ୍ତୁ କାର୍ଯ୍ୟକ୍ରମ କୌଣସି ହେଇପାରୁନାହିଁ ଯଦି ଓଭରବ୍ରିଜ୍ଟା ହୁଅନ୍ତା ଅନେକ ଲୋକ ଉପକାର ବି ହୁଅନ୍ତା ଟ୍ରାଫିକ୍ ସମସ୍ୟା ଜାମ୍ ହୁଅନ୍ତାନି ସୁବିଧାରେ ଲୋକ ଯେ ଆସିପାରନ୍ତେ କିନ୍ତୁ ଏଇଟା ଟୋଟାଲ କାର୍ଯ୍ୟକ୍ରମ ହେଇପାରୁନାହିଁ ସରିଯିବାର ଥିଲା କିନ୍ତୁ ଆଜକେ 5-6 ବର୍ଷ ଉପରେ ହେଲାନି ଫ୍ଲାଏଓଭର ନୁହେଁ ଆରମ୍ଭ ହୁଏ ଅତି ଦୁଃଖଦାୟକ ଘଟଣା ଗୋଟେ ଲଜ୍ଜାଜନକ ଘଟଣା ଏଇଟା ନିକେ ଆମର ନେତାମାନେ ବି ଆସୁଛନ୍ ଯେନ୍ତା ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଅସିତ ତ୍ରିପାଠୀ ହେଇଥିଲେ ସେ ଯେବେ ଆସିଲେ ଖାଲି ଆମକୁ କହତେ ଯାଉଛନ୍ କି ମାସ ଇ ମାସେ କମ୍ପ୍ଲିଟ୍ ଇ ମାସେ କମ୍ପ୍ଲିଟ୍ ସେଇଟା କମ୍ପ୍ଲିଟ୍ଟା ଶବ୍ଦଟା କେବେ କମ୍ପ୍ଲିଟ୍ ହେବା ଯେ ଆମେ ବି ନିଜେ ନାଇଁ ଜାଣିପାରବା ସହରର ସମ୍ବଲପୁର କଚେରୀ ଛକଠାନୁ ମୁଲେଇକି ଧୁଚରାପଡ଼ା ତକ ହେଉଛେ ଫ୍ଲାଏଓଭର ତିନ ଥର ପ୍ଲାନ୍ ବଦଲିଲାନ ପ୍ରଶାସନିକ ଇଚ୍ଛା ଶକ୍ତି ନାଇଥିବା ଲାଗି ଏବେ ତ କାମ ସରି ନେଇ ପାରବାର 2016 କାମ ମୁଲେଇକି 2017 ସରବା କଥା ହେଲେ ସେଟା 2018 କେ ପଢ଼ାଗଲା ଏବେ 2022 ହେଲାନ ହେଲେ ବି କାମ ସରି ନେଇ ପାରଲା ଫ୍ଲାଏଓଭର ବନାବାର ଦ୍ୱାରା ଲୋକ କିଛି ବେନିଫିଟ ପାଇଥିତେ ସେଟା ବି କିଛି ଜିରୋ ହେଇଗଲା ଆଉ ଏନ୍ତା ହେଇକିରି ପଡ଼ି ରହିଲା ଏଇଟା ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚା ହେଇକରି ଯଦି ଜନସାଧାରଣ ତାର ସୁବିଧା ନାଇଁ ପାଇଲେ ତ ଏଇ ପଇସା ଖର୍ଚ୍ଚା କରିକି ଲାଭ କାଣା ହେଲା ହଁ ଯଦି ଚାଲୁ ନହେଲେ ଲୋକ ଯଦି ଗାଡ଼ି ମଟର ଜାନା ଆନା କଲେ ନାହିଁ ତାପରେ ସେଟା କେହି ଚେକ୍ କରି କଲେନି ଦେଖିବାର କଥା ଯେ କେମିତି ହେଲା କ'ଣ ହେଲା ସେଟା କେହି ଦେଖି ଆସୁନାହାନ୍ତି କି ସେ ଫ୍ଲାଏଓଭର ଚାଲୁ କରୁନି ବର୍ଷେ ଭିତରେ ସର୍ବା କାମ 6 ବର୍ଷ ହେଲା କେବେ ଦୂର ହେବା ସମ୍ବଲପୁର ସହରବାସୀଙ୍କର ଦୁଃଖ କେବେ କାମେ ଆଇବା ସମ୍ବଲପୁର ଫ୍ଲାଏଓଭର ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।